ହାଏ ସାଙ୍ଗମାନେ, ନମସ୍ତେ। ଭଲ ରୁହନ୍ତୁ ସମସ୍ତେ। ଆଜି ବୁଲିବା ଯାଉଛି ସମୁଦ୍ର ମଝିରେ ବୋଟ୍ରେ। ଆଉ ଦେଖିବା ଆଗକୁ କ'ଣ ଅଛି। ଏଇଟା ସସ୍ପେନ୍ସରେ ରହିଲା, ଆଗକୁ ଦେଖିଲେ ଜାଣିବେ ଏଇଟା ଆଗରେ କ'ଣ କ'ଣ ହେଉଛି, କ'ଣ କ'ଣ ଧରା ହେଉଛି। ସାଙ୍ଗମାନେ, ଯଦି ମୋ ଭିଡ଼ିଓକୁ କିଏ ନୂଆରେ ଦେଖୁଥିବେ, ତାପରେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ବଟନ୍ଟା ଜରୁରୀ ଦବାଇବେ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ସମୁଦ୍ର ମଝିରେ ଅଛୁ ଆଉ ଆଗକୁ ଦେଖୁଛି। ଆଗକୁ ଦେଖନ୍ତୁ, ଇଏ ବାଲିଟା ଦିଶୁଛି ନା, ଏଇଟା ହେଉଛି ଦ୍ୱୀପ ଆଉ ଛୋଟିଆ ଦ୍ୱୀପଟା ଏଇଟା। ଆଉ ଏଇଠି ବୁଲିବାକୁ ଯାଉଛୁ ଆମେ। ଦେଖନ୍ତୁ, ଚଢ଼େଇ ଯାକ ଦେଖ, କେତେ ପକ୍ଷୀ ଅଛନ୍ତି ଏଇଠି। ଆମେ ଯିବା ମାତ୍ରେ ସବୁ ଉଡ଼ି ପଳେଇଯିବେ ଆଉ ଆଉ ଗୋଟେ ପକ୍ଷୀ ଆମ ହାତରେ ମିଳିବ। ସେଇଟାକୁ କ'ଣ କ'ଣ କରୁଛୁ ଦେଖନ୍ତୁ ସାଙ୍ଗମାନେ। ଯେତେ ପାଖରୁ ଦିଶୁଛି ଏଇଟା, ସେତେ ଆଗ୍ରହ ଲାଗୁଛି ଯେ ସେଇଠି କେତେବେଳକୁ ଓହ୍ଲେଇବି, କ'ଣ ଦେଖିବି, କ'ଣ କରିବି। ଏତେ ବଢ଼ିଆ ଅଛି ଏଇଟା ସାଙ୍ଗମାନେ। ଦେଖନ୍ତୁ ପୁରା, ସାଙ୍ଗମାନେ ତ ୱେଟିଂରେ ଅଛନ୍ତି ଯେ କେତେବେଳକୁ ଓହ୍ଲେଇବି, କେତେବେଳକୁ ଏସବୁ ସେସବୁ ପାଦ ଦେଇ ଆମେ ଟିକେ ବୁଲିବୁ। ସାଙ୍ଗମାନେ, ଏଇଟା ଅଙ୍ଗୋଲର କାବେଲି ଗାଁରୁ ଆମେ ଏଇ ବୋଟ୍ ନେଇ ବାହାରିଲୁ। ଆମ ସାଙ୍ଗମାନେ ସବୁ ନେଇ ବାହାରିଲୁ ଆଉ ସେଠି ପାର୍ଟି କରିବୁ ଆଉ ଖାଇବୁ, ସବୁ ବି ଧରିଛୁ। ଏହି ଦ୍ୱୀପରେ ଆମେ ବହୁତ ଏନ୍ଜୟ କରୁଛୁ। ଆଉ ଏଇ ଏନ୍ଜୟ ଭିଡ଼ିଓକୁ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟା ଦବାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। దీవికి వచ్చాం ఫ్రెండ్స్, దీవికి దీవికి వచ్చాం. ଏଇ ଦେଖନ୍ତୁ ସାଙ୍ଗମାନେ, ସାଙ୍ଗମାନେ ପୁରା ସ୍ପିଡ଼ରେ ଦୌଡ଼ୁଛନ୍ତି। ହଁ, ଦୌଡ଼ୁଛନ୍ତି କ'ଣ ପାଇଁ ବୋଲି ମୁଁ ଭାବୁଥିଲି। ତାଙ୍କେ ଦୂରରୁ ଏ ପକ୍ଷୀଟାକୁ ଦେଖିଦେଇଛନ୍ତି। ବଢ଼ିଆ ସୁନ୍ଦର ହେଇଛି ଏ ପକ୍ଷୀଟା। ଆଉ ଆମେ ସାଙ୍ଗ ଫଟୋ ଉଠାଇବାକୁ ଆଗ୍ରହ ଅଛନ୍ତି ବେଶୀ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଆର ସେକେଣ୍ଡ ପାର୍ଟ ଦରକାର ହେଲେ ମୋତେ କମେଣ୍ଟରେ ଜଣାଇବେ। ଜୟ ହିନ୍ଦ, ଜୟ ଭାରତ।